ନମସ୍କାର ଭାଇମାନେ, ମୁଁ ବର୍ତ୍ତମାନ ରିପୋର୍ଟିଂ କରୁଛି PPL ଛକ ମୁଖ୍ୟ ଫାଟକ। ସେପଟେ ଦେଖାଅ, PPL ଛକ ମୁଖ୍ୟ ଫାଟକ ଅଟେ। ଏ ହେଉଛି ଆମ ଧାରଣାସ୍ଥଳ। ଧାରଣାସ୍ଥଳ ବର୍ତ୍ତମାନ ଜନଶୂନ୍ୟ ହୋଇଗଲାଣି। ଦେଖନ୍ତୁ, ଦେଖେଇ ଦିଅ। ବୁଲେଇ ବୁଲେଇ ଆଣ, ସେଇଟା ଦେଖେ। ହଁ, ଧାରଣାସ୍ଥଳ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ଅଟେ। କେହି ଆଉ ନାହାନ୍ତି, କିନ୍ତୁ ଆମ ଲୋକମାନଙ୍କୁ ଡକାଯାଇନଥିଲା। ଜନସାଧାରଣ ଜେନେରାଲ ବଡ଼ି ଲୋକଙ୍କୁ ଡକାଯାଇନଥିଲା, କେବଳ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ଡକାଯାଇଥିଲା, ଯେଉଁମାନେ କି ସକାଳେ ଆସିଥିଲେ, କିନ୍ତୁ ରାତି ହେଲା ପରେ ଧୀରେ ଧୀରେ ପଳାଇଲେ। ବର୍ତ୍ତମାନ ହାତ ଗଣତି ଭାବରେ 15ରୁ 20 ଜଣ ଆମେ ବର୍ତ୍ତମାନ ଏଠି ଉପସ୍ଥିତ ଅଛୁ। ବର୍ତ୍ତମାନ ସମୟ 12:34 ହେଲାଣି। ନିଶ୍ଚିତ ରୂପେ ରାତିରେ ଲୋକ ଆସିବାକୁ ଟିକେ ଅମଙ୍ଗ ହେଉଛନ୍ତି, କିନ୍ତୁ ପେଟ ପାଟଣା କଥା ଯୋଗୁଁ ଆସିବା କଥା, କିନ୍ତୁ ଆସିନାହାନ୍ତି। କିନ୍ତୁ ଏଠାରେ ଆମେ ଦେଖୁଛୁ ବର୍ତ୍ତମାନ କିଏ ଉପସ୍ଥିତ ଅଛନ୍ତି। ହାତ ଗଣତି ଲୋକଙ୍କ ମଧ୍ୟରେ ଯିଏ ଯିଏ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ସବୁ ଦେଖାଉଛି। ଏ ହେଉଛନ୍ତି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ପ୍ରଫୁଲ୍ଲ ଭାଇ, ଆଉ ଇଏ ଅଛନ୍ତି ନିବାସ ବାବୁ, ଆଉ ଏପଟେ ବୁଲୁ। ସେଠି କିଛି ଭାଇମାନେ ଅଛନ୍ତି ଯେ କି ତାସ୍ ଖେଳିବାରେ ମଜି ଯାଇଛନ୍ତି। ଏଠି ଆମର ଖଗେଶ୍ୱର ଭାଇ ଶୋଇଛନ୍ତି, ତାଙ୍କୁ ମଶା ବି ଲାଗୁନାହାନ୍ତି। ମଶା ତାଙ୍କୁ ଦେଖି ଡରି ପଳେଇଲେଣି, ଭୟରେ ପଳେଇଲେଣି। ଏଠି ଆମର 2 ଜଣ ଭାଇ ବସିଛନ୍ତି, ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କିଏ ବସିଛନ୍ତି, ଏତେ ରାତି ହେଲେ ମଧ୍ୟ ମାଧବ, ଏତେ ରାତି ବି ଆମେ ଷ୍ଟ୍ରାଇକ୍ ହେଇଛୁ, PPL ଯୋଉ ଷ୍ଟ୍ରାଇକ୍ ହେଇଛି ଆମେ ସେଇପାଇଁ ମାଧବ ଆପଣ ଡାକିଛନ୍ତି, ଆପଣ ଜଣେ ଏକ୍ଜିକ୍ୟୁଟିଭ ମେମ୍ବର ଭଲ ମନ୍ଦ, ଆମେ ବି ସେଇପାଇଁ ଆସିଛୁ, କିନ୍ତୁ ଜେନେରାଲ ବଡି ମେମ୍ବର ଆସିନାହାନ୍ତି। ମାଧବ, ତୁମେ ତୁରନ୍ତ ଏଇ ଭିଡ଼ିଓ ମାଧ୍ୟମରେ କୁହନ୍ତୁ ଜେନେରାଲ ବଡି ମେମ୍ବର କେମିତି ଆସିବେ, କେମିତି ଷ୍ଟ୍ରାଇକ୍ଟା ଆମର ସଫଳ ହବ, ସେ କଥା ମାଧବ ଆପଣ ତ ଭଲ ପଖାଣ ପକାଣି ଜାଣିଛ। ଆଉ ଏ ହେଉଛନ୍ତି ଆମର ସମ୍ପାଦକ ମହାଶୟ, ଆଉ ସମ୍ପାଦକ ମହାଶୟଙ୍କୁ ଟିକେ ଟିକେ ନିଦ ବି ଲାଗିଲାଣି, ଦିନ ସାରା ଯେହେତୁ ଏଠାରେ ବସିଛନ୍ତି ଖରାରେ, ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ଯାଇକିରି ଟିକେ ଗାଡ଼ିରେ ବିଶ୍ରାମ କରନ୍ତୁ, କିନ୍ତୁ ସେ ଚୁପଚାପ ବସିଛନ୍ତି ଏଠି, ଆଉ ଯିବାକୁ ରାଜି ନୁହନ୍ତି ଆପଣମାନଙ୍କ ପାଇଁ। ବ୍ୟବସାୟ କଥା, ସମସ୍ତେ ଚୁପଚାପ ବସିଲେ ହେଇପାରିବ ନାହିଁ, ଷ୍ଟ୍ରାଇକ୍ ହେଇଛି। ଆମେ ଯେହେତୁ ସମ୍ପାଦକ ବି ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି, ମାଧବ ଆପଣ ବି ଅଛନ୍ତି, ସ୍ମୃତି ବାବୁ ଅଛନ୍ତି, କିନ୍ତୁ ଆମେ ଜଗିବା ରହୁଛି, ଆମର ଆବଶ୍ୟକ ଅଛି, କିନ୍ତୁ ବିଶ୍ରାମ ନେଲେ ଆବଶ୍ୟକ କିଛି ନ ଥାଇପାରେ। ତେବେ ଆମେ ଅନୁରୋଧ କରିବୁ କିଛି ସମୟ ଆପଣ ବିଶ୍ରାମ ନେଇଯାଆନ୍ତୁ ସମ୍ପାଦକ ମହାଶୟ, ଆଉ ଅନୁରୋଧ କାର୍ଯ୍ୟକ୍ରମ କେବେ ଗ୍ରହଣ କରିବୁନି, କିନ୍ତୁ ଆମେ ଯେଉଁ ଆଇଛୁ, ଯେଉଁ ଲକ୍ଷ୍ୟ ଆଣିଛୁ, ସେ ଲକ୍ଷ୍ୟ ପୂରଣ ହେବାର ଆମର ଆବଶ୍ୟକ ଅଛି। ଆଉ ଏଠି ବସିଛନ୍ତି ଦେଖନ୍ତୁ ଆପଣମାନଙ୍କର ପ୍ରିୟ ସ୍ମୃତି ରଞ୍ଜନ ସାମନ୍ତରାୟ, ଆମର ହେଉଛନ୍ତି କୋଷାଧ୍ୟକ୍ଷ ମହାଶୟ, ସମସ୍ତଙ୍କର ପ୍ରିୟ ସ୍ମୃତି ଭାଇ, ଆଉ ସେ ବି ବସିଛନ୍ତି, ତାଙ୍କୁ ବି ଟିକେ ଟିକେ ଆଖିକି ନିଦ ଆସିଲାଣି। ନିଶ୍ଚିତ ରୂପେ ନିଦ ଆସିବା କଥା, କାରଣ ଦିନ ସାରା ଏଠି ଆସି ବସିଛନ୍ତି ବୁଲୁଛନ୍ତି। ଭାଇମାନେ ପରିଶେଷରେ ଅନୁରୋଧ କରିବି, ଆମର ବର୍ତ୍ତମାନ ଯେଉଁ 2 ଜଣ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ନିଶ୍ଚୟ ରୂପେ ମୁଁ ଅନୁଭବ କରୁଛି ତାଙ୍କର ଆପଣମାନଙ୍କର ଏଇ ଯେଉଁ ଅସହଯୋଗ ମନୋବୃତ୍ତି ଯୋଗୁଁ ତାଙ୍କର ବି ମନୋବଳ କିଛିଟା ଦୁର୍ବଳ ହୋଇଯାଇଛି, ତେଣୁ ଅନୁରୋଧ କରୁଛି PPLର ଜିପ୍ସମ ଅନିୟମିତତା ଲୋଡ଼କୁ ପ୍ରତିରୋଧ କରି ଧାରଣାସ୍ଥଳରେ ଉପସ୍ଥିତ ହୁଅନ୍ତୁ, ଆଉ ଆମର ଏହି ଧାରଣାକୁ ସଫଳ କରାନ୍ତୁ। ନମସ୍କାର।